जय जगन्नाथ। ମୁଁ ଅବିନାଶ ସ୍କିଲ୍ ୱାର୍ଡ ଏଜୁକେସନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଲୋଚନା କରିବା କିଛି ପରୀକ୍ଷା ଉପଯୋଗୀ କରେଣ୍ଟ ଆଫେୟାର୍ସ। ପ୍ରଥମ ପ୍ରଶ୍ନ, ଗିଫ୍ଟ ସିଟିରେ ଏକ ନୂତନ ୟୁନିଟ୍ ଖୋଲିବା ପାଇଁ ଆବେଦନ କରିଥିବା ସିଟିବିସି ବ୍ୟାଙ୍କ କେଉଁ ଦେଶର ସବୁଠାରୁ ବଡ଼ ଘରୋଇ ବ୍ୟାଙ୍କ? ଏହାର ସଠିକ ଉତ୍ତର ହେଉଛି ତାଇୱାନ। ଦ୍ୱିତୀୟ ପ୍ରଶ୍ନ, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଓଡ଼ିଶା ସରକାରଙ୍କ କେଉଁ ବିଭାଗ ଅଧୀନ ଏକ କାର୍ଯ୍ୟକ୍ରମ ଅଟେ? ଏହାର ସଠିକ ଉତ୍ତର ହେଉଛି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ। ତୃତୀୟ ପ୍ରଶ୍ନ, ନିକଟରେ ଆମେରିକା ପାକିସ୍ତାନ ସମର୍ଥିତ ଏକ ସଂଗଠନକୁ ଆତଙ୍କୀ ସଂଗଠନ ଘୋଷିତ କରିଛି। ଏହି ସଂଗଠନର ନାମ କ'ଣ? ଏହାର ସଠିକ ଉତ୍ତର ହେଉଛି ଦି ରେଜିଷ୍ଟାନ୍ସ ଫ୍ରଣ୍ଟ (ଟିଆରଏଫ୍). ଚତୁର୍ଥ ପ୍ରଶ୍ନ, ନିକଟରେ ମହିଳା ମାରାଥନରେ ବିଶ୍ୱ ରେକର୍ଡଧାରୀ ଧାବିକା ରୁଥ୍ ଚେପେନଗେଟିଜ୍ ଡୋପ୍ ଟେଷ୍ଟରେ ବିଫଳ ହୋଇଛନ୍ତି। ସେ କେଉଁ ଦେଶର ଧାବିକା? ଏହାର ସଠିକ ଉତ୍ତର ହେଉଛି କେନିଆ। ପଞ୍ଚମ ପ୍ରଶ୍ନ, ଡୁରାଣ୍ଡ କପ୍ କେଉଁ ଖେଳ ସହ ସଂଶ୍ଳିଷ୍ଟ? ଏହାର ସଠିକ ଉତ୍ତର ହେଉଛି ଫୁଟବଲ। ଷଷ୍ଠ ପ୍ରଶ୍ନ, ସମ୍ପ୍ରତି ମହିଳା କବାଡି ବିଶ୍ୱକପ୍ ଭାରତର କେଉଁ ସହରରେ ଆୟୋଜିତ ହେବାକୁ ଯାଉଛି? ଏହାର ସଠିକ ଉତ୍ତର ହେଉଛି ହାଇଦ୍ରାବାଦ। ସପ୍ତମ ପ୍ରଶ୍ନ, ହଙ୍ଗେରୀର ବୁଦାପେଷ୍ଟରେ ଚାଲିଥିବା ଅନ୍ତର୍ଜାତୀୟ ରେସଲିଂ ର୍ୟାଙ୍କିଂ ସିରିଜରେ ଭାରତର ମହିଳା ରେସଲର ଅନ୍ତିମ ପଙ୍ଘାଲ ଓ ହର୍ଷିତା ଦ୍ୱିତୀୟ ଦିବସରେ କେଉଁ ପଦକ ଜିତି ଭାରତକୁ ଗୌରବାନ୍ୱିତ କରିଛନ୍ତି? ଏହାର ସଠିକ ଉତ୍ତର ହେଉଛି ଗୋଲ୍ଡ। ଅଷ୍ଟମ ପ୍ରଶ୍ନ, ଅନ୍ତର୍ଜାତୀୟ ରେସଲିଂ ର୍ୟାଙ୍କିଂ ସିରିଜର ପ୍ରଥମ ଦିବସରେ ଭାରତର ପୁରୁଷ ରେସଲର ସୁଜିତ 65 କିଲୋ ବର୍ଗରେ କେଉଁ ପଦକ ଜିତିଛନ୍ତି? ଏହାର ସଠିକ ଉତ୍ତର ହେଉଛି ଗୋଲ୍ଡ। ନବମ ପ୍ରଶ୍ନ, ଉଚ୍ଚଶିକ୍ଷା ଅନୁଷ୍ଠାନଗୁଡ଼ିକରେ ଛାତ୍ରୀମାନଙ୍କର ସୁରକ୍ଷା ପାଇଁ ଓଡ଼ିଶା ସରକାର ନିକଟରେ ଏକ ମୋବାଇଲ ଆପର ଶୁଭାରମ୍ଭ କରିଛନ୍ତି। ଏହାର ନାମ କ'ଣ? ଏହାର ସଠିକ ଉତ୍ତର ହେଉଛି ଶକ୍ତିଶ୍ରୀ ଆପ୍। ଦଶମ ପ୍ରଶ୍ନ, ପୋସ୍ ଆଇନରେ ପୋସ୍ର ପୂର୍ଣ୍ଣରୂପ କ'ଣ ଅଟେ? ଏହାର ସଠିକ ଉତ୍ତର ହେଉଛି ପ୍ରିଭେନ୍ସନ୍ ଅଫ୍ ସେକ୍ସୁଆଲ ହାରାସମେଣ୍ଟ। 11ତମ ପ୍ରଶ୍ନ, 2025 ଭାରତ ଓ ପାକିସ୍ତାନ ଯୁଦ୍ଧରେ 5ଟି ଜେଟ୍ ଖସିଛି। ଏହି ମନ୍ତବ୍ୟ ନିକଟରେ କିଏ ଦେଇଛନ୍ତି? ଏହାର ସଠିକ ଉତ୍ତର ହେଉଛି ଡୋନାଲ୍ଡ ଟ୍ରମ୍ପ। 12ତମ ପ୍ରଶ୍ନ, ନିକଟରେ ଫିସ୍ ଭେଙ୍କଟଙ୍କର 53 ବର୍ଷ ବୟସରେ ପରଲୋକ ହୋଇଯାଇଛି। ସେ ଥିଲେ ଜଣେ ଅଭିନେତା। 13ତମ ପ୍ରଶ୍ନ, ନିକଟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କେଉଁ ଖବରକାଗଜ ସଂସ୍ଥା ବିରୋଧରେ $10 ବିଲିୟନ ମାନହାନି ମାମଲା କରିଛନ୍ତି? ଏହାର ସଠିକ ଉତ୍ତର ହେଉଛି ଦି ୱାଲ୍ ଷ୍ଟ୍ରିଟ୍ ଜର୍ଣ୍ଣାଲ। 14ତମ ପ୍ରଶ୍ନ, ନିକଟରେ କେଉଁ ନଦୀରେ ଚୀନ ଏକ ଡ୍ୟାମ ନିର୍ମାଣ କରୁଛି ଯଦ୍ୱାରା ଭାରତର ଉତ୍ତର ପୂର୍ବାଞ୍ଚଳ ପ୍ରଭାବିତ ହେବାର ଆଶଙ୍କା ଉପୁଜିଛି? ଏହାର ସଠିକ ଉତ୍ତର ହେଉଛି ବ୍ରହ୍ମପୁତ୍ର। 15ତମ ପ୍ରଶ୍ନ, ନିକଟରେ ଚନ୍ଦ୍ର ବ୍ୟାରନଙ୍କର 86 ବର୍ଷ ବୟସରେ ପରଲୋକ ହୋଇଯାଇଛି। ସେ ଥିଲେ ଜଣେ ଚଳଚ୍ଚିତ୍ର ନିର୍ଦ୍ଦେଶକ। 16ତମ ପ୍ରଶ୍ନ, 17 ଜୁଲାଇ 2025ରେ କେଉଁ ରାଜ୍ୟରୁ ପୃଥିବୀ-2 ଏବଂ ଅଗ୍ନି-1 ବାଲିଷ୍ଟିକ୍ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କରାଯାଇଥିଲା? ଏହାର ସଠିକ ଉତ୍ତର ହେଉଛି ଓଡ଼ିଶା। 17ତମ ପ୍ରଶ୍ନ, 2024-25 ଆର୍ଥିକ ବର୍ଷରେ କେଉଁ ସଂଗଠନ ନେପାଳ ପାଇଁ ସବୁଠାରୁ ବଡ଼ ବିକାଶ ସହଯୋଗୀ ଭାବରେ ଉଭା ହୋଇଥିଲା? ଏହାର ସଠିକ ଉତ୍ତର ହେଉଛି ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ। 18ତମ ପ୍ରଶ୍ନ, ସ୍ୱଚ୍ଛ ସର୍ବେକ୍ଷଣ 2024-25ରେ 10 ଲକ୍ଷରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ସହର ପାଇଁ ସୁପର ସ୍ୱଚ୍ଛ ଲିଗ୍ ନାମକ ଏକ ନୂତନ ଭାବରେ ସୃଷ୍ଟି ହୋଇଥିବା ବର୍ଗରେ କେଉଁ ସହର ପ୍ରଥମ ସ୍ଥାନ ଅଧିକାର କରିଛି? ଏହାର ସଠିକ ଉତ୍ତର ହେଉଛି ଇନ୍ଦୋର।
19ତମ ପ୍ରଶ୍ନ ସ୍ୱଚ୍ଛ ସର୍ବେକ୍ଷଣ 2024-25ରେ 10 ଲକ୍ଷରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ସହରଗୁଡ଼ିକ ମଧ୍ୟରେ ନିୟମିତ ସ୍ୱଚ୍ଛ ସହର ପୁରସ୍କାର ବ୍ୟବସ୍ଥା ଅଧୀନରେ କେଉଁ ସହରକୁ ସବୁଠାରୁ ସ୍ୱଚ୍ଛ ସହର ଘୋଷଣା କରାଯାଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅହମଦାବାଦ। 20ତମ ପ୍ରଶ୍ନ ନିକଟରେ ଡେନିସ୍ ମିହାଲଙ୍କ ସ୍ଥାନରେ ୟୁକ୍ରେନର ନୂତନ ପ୍ରଧାନମନ୍ତ୍ରୀ ଭାବରେ କାହାକୁ ନିଯୁକ୍ତ କରାଯାଇଛି? ଏହାର ସଠିକ୍ ଉତ୍ତର ହେଉଛି ୟୁଲିଆ ସ୍ପିରିଡେଙ୍କୋ। 21ତମ ପ୍ରଶ୍ନ ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନାରେ କେନ୍ଦ୍ର ସରକାରଙ୍କ କେତୋଟି ଯୋଜନାକୁ ମିଶ୍ରଣ କରାଯାଇଛି? ଏହାର ସଠିକ୍ ଉତ୍ତର ହେଉଛି 36ଟି। 22ତମ ପ୍ରଶ୍ନ ବିଶାଖାପାଟଣାରେ ଭାରତୀୟ ନୌସେନା ଦ୍ୱାରା 300 ମିଟର ଗଭୀର ପର୍ଯ୍ୟନ୍ତ ଅପରେସନ୍ କରିପାରୁଥିବା ଭାରତର ପ୍ରଥମ ସ୍ୱଦେଶୀ ଭାବରେ ଡିଜାଇନ୍ ଏବଂ ନିର୍ମିତ ଡାଇଭିଂ ସପୋର୍ଟ ଜାହାଜର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଆଇଏନ୍ଏସ୍ ନିସ୍ତାର। 23ତମ ପ୍ରଶ୍ନ ସ୍ୱାସ୍ଥ୍ୟଗତ କାରଣରୁ ଭାରତର ଉପରାଷ୍ଟ୍ରପତି ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି, ତାଙ୍କର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଜଗଦୀପ ଧନକର। 24ତମ ପ୍ରଶ୍ନ ଭାରତର ଉପରାଷ୍ଟ୍ରପତି ଇସ୍ତଫାପତ୍ର କିଏ ଗ୍ରହଣ କରିଥାନ୍ତି? ଏହାର ସଠିକ୍ ଉତ୍ତର ହେଉଛି ରାଷ୍ଟ୍ରପତି। 25ତମ ପ୍ରଶ୍ନ ନିକଟରେ ବାଂଲାଦେଶ ବାୟୁସେନାର ଏକ ଟ୍ରେନିଂ ବିମାନ F-7 ଏହାର ରାଜଧାନୀ ଢାକାରେ ଥିବା ଏକ କଲେଜ ଉପରେ ଖସି ପଡ଼ିଛି। ଏହି ଭୟାବହ ଦୁର୍ଘଟଣାରେ ଅନ୍ୟୁନ 20 ଜଣଙ୍କ ମୃତ୍ୟୁ ଘଟିଛି। ଏହି ବିମାନ କେଉଁ ଦେଶରେ ନିର୍ମିତ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଚୀନ। 26ତମ ପ୍ରଶ୍ନ 2025 ଅକ୍ଟୋବର 30ରୁ ନଭେମ୍ବର 27 ପର୍ଯ୍ୟନ୍ତ ଭାରତରେ ଫିଡେ ବିଶ୍ୱକପ୍ ଖେଳାଯିବ। ଏହା କେଉଁ ଖେଳ ସହ ସଂଶ୍ଳିଷ୍ଟ? ଏହାର ସଠିକ୍ ଉତ୍ତର ହେଉଛି ଚେସ୍। 27ତମ ପ୍ରଶ୍ନ ଫିଡେ ବିଶ୍ୱକପ୍ 2025ରେ କେତେ ଜଣ ଖେଳାଳି ଭାଗ ନେବେ? ଏହାର ସଠିକ୍ ଉତ୍ତର ହେଉଛି 206 ଜଣ। 28ତମ ପ୍ରଶ୍ନ ନିକଟରେ ଭାରତର ଏକ ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କମ୍ୟୁନିଷ୍ଟ ପାର୍ଟିର ବରିଷ୍ଠ ନେତା V.S. ଅଚ୍ୟୁତାନନ୍ଦଙ୍କ 101 ବର୍ଷ ବୟସରେ ପରଲୋକ ହୋଇଛି। ସେ କେଉଁ ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି କେରଳ। 28ତମ ପ୍ରଶ୍ନ ଇସ୍ରୋ ଏବଂ ନାସାର ମିଳିତ ପ୍ରୟାସରେ ନିର୍ମିତ ବିଶ୍ୱର ସବୁଠୁ ମହଙ୍ଗା ପୃଥିବୀ ଅବଲୋକନକାରୀ ସ୍ୟାଟେଲାଇଟ୍ ଆସନ୍ତା ଜୁଲାଇ 30 ତାରିଖରେ ଶ୍ରୀହରିକୋଟାସ୍ଥିତ ସତୀଶ ଧବନ ସ୍ପେସ୍ ସେଣ୍ଟରରୁ ଉତକ୍ଷେପଣ କରାଯିବ, ଯାହାକି ବିଶ୍ୱର ପ୍ରତ୍ୟେକ କୋଣରେ ପ୍ରାକୃତିକ ବିପର୍ଯ୍ୟୟ ପୂର୍ବରୁ ସୂଚନା ଦେବ। ଏହି ସ୍ୟାଟେଲାଇଟ୍ ମିଶନର ନାମ କ'ଣ ରଖାଯାଇଛି? ଏହାର ସଠିକ୍ ଉତ୍ତର ହେଉଛି ନିସାର। 30ତମ ପ୍ରଶ୍ନ ନିସାର ହେଉଛି ନାସା ଏବଂ ଇସ୍ରୋ ଦ୍ୱାରା ବିକଶିତ ଏକ ମିଳିତ ପୃଥିବୀ ପର୍ଯ୍ୟବେକ୍ଷଣ ଉପଗ୍ରହ ମିଶନ। ଏହି ନିସାରର ପୂର୍ଣ୍ଣ ରୂପ କ'ଣ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ନାସା ଇସ୍ରୋ ସିନ୍ଥେଟିକ୍ ଆପର୍ଚର ରାଡାର। ତ ଏହି ଥିଲା ଦେଶ ବିଦେଶ ଓ ରାଜ୍ୟର କିଛି ବଛା ବଛା କରେଣ୍ଟ ଆଫେୟାର୍ସ। ଆମ ଚ୍ୟାନେଲର ଉଦ୍ଦେଶ୍ୟ ଆପଣଙ୍କ ଏକ୍ଜାମ ପ୍ରିପାରେସନକୁ ଆହୁରି ଉନ୍ନତ କରିବା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ ଏବଂ ନିମ୍ନରେ ଆପଣଙ୍କ ମତାମତ ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।